ଲକ୍ଷପତି ଦିଦି ସହାୟିକା ଯୋଜନା। ଏ ଯୋଜନା ମାଧ୍ୟମରେ ସମସ୍ତ ସିଏସ୍ଏସ୍ ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା, ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ଏବଂ ସେଥିପାଇଁ ମଧ୍ୟ ଯେଉଁଟା ସବୁଠାରୁ ୱିକ୍ ଅଛି ଆମର ଜିପିଏଲ୍ଏଫ୍, ଜିପିଏଲ୍ଏଫ୍କୁ ପଇସା ଆଦୌ ଯାଉନଥିଲା। ଏବଂ ସେଠି ଯଦି ଫଣ୍ଡ ନଯିବ, ତାହେଲେ ମୋବିଲାଇଜେସନ୍ କରିବା ପାଇଁ, ଇଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଆଦୌ ଆର୍ଥିକ ସହାୟତା ପାଇପାରୁନଥିଲେ। ସେଥିପାଇଁ ଜିପିଏଲ୍ଏଫ୍କୁ ମଧ୍ୟ ଷ୍ଟ୍ରଙ୍ଗ କରାଯିବ। ଏବଂ ଲକ୍ଷପତି ଦିଦି କରିବା ପାଇଁ ଯେଉଁ ଆମର ଲକ୍ଷପତି ଦିଦି ସହାୟକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସମୃଦ୍ଧ କରିବା ପାଇଁ ନୂଆ ସରକାର ଯେଉଁ ଯୋଜନା ଏବେ ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ ହେବା ଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ। ତା ସହିତ ମଧ୍ୟ ଆମେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଯେତେବେଳେ ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ୁଛି, ସେମାନେ ଯେତେବେଳେ ଲାଖପତି ଦିଦି କରାଇବା ପାଇଁ ଯିବେ, ସେତେବେଳେ ମଧ୍ୟ ଏ ଅର୍ଥର ବହୁତ ଆବଶ୍ୟକତା ଅଛି। ଆଉ ତାହାଦ୍ୱାରା ଲାଖପତି ଦିଦି ବି ହେଇପାରିବେ ଏବଂ ସେମାନେ ମଧ୍ୟ ସେମାନଙ୍କର ଇନକମ୍ ସୋର୍ସକୁ ଆଗକୁ ନେଇପାରିବେ। ଏବଂ ଗୋଟିଏ ପରିବାରରେ ଆର୍ଥିକ ଯେଉଁ ଅଭାବ, ଯେଉଁଟା ମାନେ ବହୁତ ସମୟରେ ପରିଲକ୍ଷିତ ହୁଏ, ମହିଳାମାନଙ୍କର ଦ୍ୱାରା ତାହା କରାଯାଇପାରିବ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ନୂଆ ଦାୟିତ୍ୱ ଆମେ ନେଉଛୁ ଏବଂ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କରିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନଙ୍କୁ ସମୃଦ୍ଧି କରିପାରିବ।